ପରିବେଶୀ ମସଗୁଲ ବିଦେଶୀ ପକ୍ଷୀ ଖାଉଛନ୍, ବୁଲୁଛନ୍, ମଜା କରୁଛନ୍। ବିଦେଶୀ ପକ୍ଷୀଙ୍କୁ ଦେଖବା ଲାଗି ଭିଡ଼ ଜମୁଛନ୍ ପକ୍ଷୀ ପ୍ରେମୀ। ଫି ଦିନ ଲାଗୁଛେ ପର୍ଯ୍ୟଟକ କର ଭିଡ଼। କମନ ମାର୍ଗନସର, ରୁଡି ସେଲଡକ୍, ରେଡ୍ କ୍ରେଷ୍ଟେଡ୍ ପଚାର୍ଡ, ବ୍ଲକ୍ ବେଲିଟନ୍, ରଜିଷ୍ଟ୍ରଲିଂ, ପଲାସ ଗଲ୍, ବ୍ଲାକ୍ ହେଡେନ୍ ଗଲ୍, ପାରାଡାଇଜ୍ ଫ୍ଲାଇ କିଚର ବାଗିର ଭିନ୍ ଭିନ୍ ପ୍ରଜାତିର ପକ୍ଷୀ। ଜଳଚର ପକ୍ଷୀ କହୁନ୍ କି ସ୍ଥଳଚର ପକ୍ଷୀ, ସବୁ ପ୍ରଜାତିର ପକ୍ଷୀଙ୍କର ଭିଡ଼ ଏବେ ସୁବର୍ଣ୍ଣପୁର ଜିଲ୍ଲାନେ। ସୁବର୍ଣ୍ଣପୁର ଜିଲ୍ଲାର ପାଣିପାଗ ପକ୍ଷୀମାନଙ୍କୁ ସୋହୁଥିବା ଲାଗି ଧୀରେ ଧୀରେ ଜିଲ୍ଲାନେ ବିରଳ ପ୍ରଜାତିର ପକ୍ଷୀ ସଂଖ୍ୟା ବଢ଼ବାକେ ଲାଗୁଥିବାର କହିଛନ୍ ପକ୍ଷୀ ପ୍ରେମୀ। ସୋନପୁରରେ ଯେନ୍ଟା କମନ ମାର୍ଗାନସର ଆସିଛେ, ଯେନ୍ଟାକି ମୁଇଁ ଶୁଣିଲି ବେଲେ ମୁଇଁ ଇନକେ ଆସିଥିଲି ଉଠାବାର ଲାଗି, ଆଉ ଆଜି ବଢିଆ ତାମାନେ ତାର କ୍ଲିକ ମାନେ ବି ପାଇଲି, ଭିଜୁଆଲ ପାଇଲି। ଆଉ ଇନ ବି ମାନେ ମୁଇଁ ଦେଖୁଛେଁ ଯେ ବହୁତ ସୁନ୍ଦର ସୁନ୍ଦର ଅଲଗା ପକ୍ଷୀ ମାନେ ବି ଆସୁଛନ୍। ତ ସୋନପୁରରେ ଆଗାମୀ ଦିନରେ ଆମର ବାର୍ଡିଂର ଗୋଟେ ବହୁତ ବଡ଼ ଭବିଷ୍ୟତଟେ ଦିଶୁଛେ, ମତେ ବହୁତ ଖୁସି ଲାଗିଲା ଇନକେ ଆସିଲା। ଜିଲ୍ଲାରେ ନଦୀ ଜଙ୍ଗଲ ଭରପୁର ରହିଛି, ହେଲେ ବେଶୀ କରି ମହାନଦୀ ଆର ତେଲ ନଦୀ ଇନ ମିଶିଥିବା ଲାଗି ବଡ଼ ବଡ଼ ପୋଖରୀ ଭିଲି ନ ଦେଖବାକେ ମିଲ୍ସି। ଏବେକା ଜିଲ୍ଲାରେ ପାଖାପାଖି 283 ପ୍ରଜାତିର ପକ୍ଷୀ ଦେଖବାକେ ମିଳୁଥିବାର କହିଛନ୍ ପକ୍ଷୀ ପ୍ରେମୀ। ଇସବୁ ପକ୍ଷୀଙ୍କୁ ଦେଖବା ଲାଗି ପର୍ଯ୍ୟଟକ ମାନେ ଓଡ଼ିଶାର ସିମିଲିପାଲ, ଭିତରକନିକା, ଚିଲିକା, ସୁନ୍ଦରବନ, ସାତକୋଶିଆ ବାକିର ଜାଗା ମାନକେ ଯାଉଥିବାର ବେଳକେ ଏବେ କିନ୍ତୁ ସୁବର୍ଣ୍ଣପୁର ଜିଲ୍ଲାରେ ପକ୍ଷୀ ପ୍ରେମୀଙ୍କର ଭିଡ଼ ଦେଖବାକେ ମିଳୁଛି। ଆମେ ବିଶେଷ କରି ଦେଖମା ବୋଲେ ବିଦେଶୀ ପକ୍ଷୀ ନାଁରେ ଆଉଛନ୍ ପେରେଗ୍ରିନ୍ ଫାଲକନ୍, ରେଡ୍ନେକ୍ ଫାଲକନ୍, କମନ୍ ମର୍ଗାନସର୍, ରେଡ୍ କ୍ରେଷ୍ଟେଡ୍ ପଚାର୍ଡ, ଆଉ ଏମିତି ବିଭିନ୍ନ ଭେରାଇଟିର ବିଦେଶୀ ପକ୍ଷୀ ସାଙ୍ଗେ ଦେଶୀ ପକ୍ଷୀ ଆସୁଛନ୍। ଆଉ ଆମେ ଡାକିଥିସୁଁ କେବେ ସିଦ୍ଧି ନାଇବା, ଆଉ ଇମାଙ୍କର ରେକର୍ଡ କରମୁ ବୋଲି। ଆଉ ବହୁତ ଖୁସିର କଥା ଯେ ସେମାନେ ମାନେ ସବୁ ସୋନପୁରକେ ପହଞ୍ଚି ସାରିଛନ୍। ମୁଁ ଜନସାଧାରଣଙ୍କୁ ଏବଂ ଆମେ ମାନେ ସମସ୍ତଙ୍କୁ ସଚେତନ ହେବା କଥା ଯେ ଯେତେବେଳେ ବି ଆମେ ଗୋଟେ ପରିବେଶକୁ ସନ୍ତୁଳିତ କରିବା ପାଇଁ ଚାହୁଁ, ସେତେବେଳେ ଯେଉଁ ଆମର ଯେଉଁ ଖାଦ୍ୟ ଶୃଙ୍ଖଳ ଅଛି ପ୍ରତ୍ୟେକ ଶୃଙ୍ଖଳରେ, ଏବଂ ବାର୍ଡ଼ସ ମଧ୍ୟ ଗୋଟେ ଖାଦ୍ୟ ଶୃଙ୍ଖଳରେ ଅଛି, ସେଥିପାଇଁ ଆମେ ସମସ୍ତେ ସଚେତନ ହେବା ଦରକାର। ଯେଉଁ ଯେଉଁ ଆମର ବିଭିନ୍ନ ପକ୍ଷୀ ଯେଉଁ ଆମର ସୋନପୁର ଜିଲ୍ଲାରେ ପର୍ଟିକୁଲାରଲି ମୁଁ ଯେଉଁ କମନ ମୁର୍ଗାନସର କହିବି, ଆମେ ତାକୁ ଆମ୍ବାସାଡ଼ର ଅଫ୍ ସୋନପୁର କହୁଛୁ, ଯେଉଁଟାକି ଓଡ଼ିଶାରେ କୌଣସି ନଦୀରେ ଦେଖାଯାଇନି, କେବଳ ସୋନପୁରରେ ହିଁ ସେଇଟା ଆମେ ରେକର୍ଡ କରିଛୁ। ଏବଂ ଏହି ବର୍ଷ ମଧ୍ୟ ସେମାନେ ଆସିଗଲେଣି ଏବଂ ଭାରି ସୁନ୍ଦର ନେଷ୍ଟିଂ ପାଉଛନ୍ତି ଏବଂ ଫୁଡ଼ିଂ ସେମାନେ ପାଉଛନ୍ତି, ସେଥିପାଇଁ ପ୍ରତିବର୍ଷ ଏଠିକି ଆକର୍ଷିତ ହେଉଛନ୍ତି। ମୁଁ ସେଥିପାଇଁ ନିବେଦନ କରିବି ପ୍ରଶାସନ ତଥା ଜନସାଧାରଣଙ୍କୁ କହିବି ଯେ ସେହି ପକ୍ଷୀମାନଙ୍କର ସୁରକ୍ଷିତ ଆମେ କେମିତି କରିପାରିବା, ତା ପାଇଁ ସମସ୍ତେ ସଚେତନ ହେବାର ଆବଶ୍ୟକତା ରହିଛି। ସିଦ୍ଧି ନାଇଲେ ବିଦେଶୀ ପକ୍ଷୀଙ୍କର ଭିଡ଼ତି ଉଠୁଛେ ପଡ଼ୁଛେ ମହାନଦୀ, ଯେନାଡ଼େ ଦେଖିବେ ସିଆଡ଼େ ଭିନ୍ ଭିନ୍ ପ୍ରଜାତି ପକ୍ଷୀ ଖାଲି ବୁଲୁଛନ୍। ସୁବର୍ଣ୍ଣପୁରନୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନ ଭୋଇକର ସାଙ୍ଗେ ସତ୍ୟବ୍ରତ ପ୍ରଧାନଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।